जय जगन्नाथ जय माँ समली। पवित्र श्रीक्षेत्र पुरी ଯେଉଁଠାରେ ପ୍ରତ୍ୟେକ ଗଳି ପ୍ରତ୍ୟେକ ସାହିରେ ଲୁଚିଛି ଭକ୍ତି ଓ ପରମ୍ପରାର ଅମୂଲ୍ୟ କାହାଣୀ। ସେହି ପବିତ୍ର ପରମ୍ପରା ମଧ୍ୟରୁ ଗୋଟିଏ ହେଉଛି ସାହି ଜାତ। ଏହା ଏକ ସାଧାରଣ ଉତ୍ସବ ନୁହେଁ, ଏହା ହେଉଛି ପୁରୀର ଲୋକଜୀବନର ଏକ ଜୀବନ୍ତ ନାଟ୍ୟ ରୂପ, ଯେଉଁଠାରେ ରାମାୟଣର ପବିତ୍ର କାହାଣୀ ଜୀବନ୍ତ ହୋଇଯାଏ। ପୁରୀର ପ୍ରତ୍ୟେକ ସାହିରେ ଯୁବକମାନେ ଓ ଭକ୍ତମାନେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରନ୍ତି। କେଉଁଠାରେ ଦେଖିବେ ଶ୍ରୀରାମଙ୍କ ଶାନ୍ତ ଓ ଦିବ୍ୟ ରୂପ, କେଉଁଠାରେ ଲକ୍ଷ୍ମଣଙ୍କର ସାହସ ଓ ଭକ୍ତି, ସୀତାଙ୍କର ପବିତ୍ରତା ଓ ସହନଶୀଳତା ଓ ହନୁମାନଙ୍କର ଶକ୍ତି ଓ ଭକ୍ତିର ଅଦ୍ଭୁତ ପ୍ରଦର୍ଶନ। ଏହି ଯାତ୍ରାର ସବୁଠାରୁ ଆକର୍ଷଣୀୟ ଅଂଶ ହେଉଛି ବିଭିନ୍ନ ଲୀଳା, ଯେପରିକି ସୀତା ଚୋରି, ଲଙ୍କା ଦହନ, ରାବଣ ବଧ, ଯାହା ଦେଖି ଦର୍ଶକମାନେ ମନେ କରନ୍ତି ଯେ ରାମାୟଣ ସେମାନଙ୍କ ସାମ୍ନାରେ ସଜିଯାଇଛି। ଏହି ଉତ୍ସବ ଆମକୁ ଶିଖାଏ ଧର୍ମର ଜୟ ଓ ଅଧର୍ମର ପରାଜୟ ସଦା ନିଶ୍ଚିତ। ଜୟ ଜଗନ୍ନାଥ।